ହାଏ ଫ୍ରେଣ୍ଡସ୍, ଆଜି ଏମିତି ଏକ ଆପ୍ସ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ସ କି ବହୁତ ଭଲ ସ୍କ୍ରିନ୍ ଲକ୍ ପାଏ। ସ୍କ୍ରିନ୍ ଯେଉଁଟା ତୁମେ ତ ଅଧିକରୁ ଅଧିକ pattern lock, password, face lock ଆଉ ଫିଙ୍ଗର ପ୍ରିଣ୍ଟ ପକାଇ ପାର, କିନ୍ତୁ ଯାହାର ଫିଙ୍ଗର ପ୍ରିଣ୍ଟ ନାହିଁ ସେ କ'ଣ କରିବ? ଯାହାର ଫିଙ୍ଗର ପ୍ରିଣ୍ଟ ନାହିଁ, ଏଇଟା ପକାଇଲେ ଭଲ। ଯେମିତିକି ସମସ୍ତେ ଜାଣିଛନ୍ତି, ଏଇଟା ଫ୍ୟାଣ୍ଡନ୍ ପକାଇବା ଦେଖାଯିବ, କିନ୍ତୁ ଏଇ ଆପ୍ସରେ କିଏ ଜାଣିପାରିବେ ନାହିଁ ତୁମେ କେଉଁ ପ୍ରକାର ଲକ୍ ପକାଇଛ। ତ ଏଇ ଲକ୍ ଆପ୍ସ ପାଇଁ ପ୍ରଥମେ ଆମେ ତ ଜାଣିଛୁ ସମସ୍ତେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ସେ ଆପ୍ସକୁ। ପ୍ଲେ ଷ୍ଟୋର ଯିବା, ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରିବା କେ ନୋଟ୍। ସେ ଆପ୍ସର ନାଁ ହେଉଛି କେ ନୋଟ୍, କେ ନୋଟ୍ ଆପ୍ସ। ଦେଖ, ଫାଷ୍ଟ କେ ନୋଟ୍ ଲେଖା ହେଇଛି କି ନାହିଁ? ଫାଷ୍ଟ ଯେଉଁ ଅପସନ୍ କେ ନୋଟ୍, କେ ନୋଟ୍ ନହେଲେ ହୋପ୍ସ ଆପ୍ସ ଲକ୍, ହୋପ୍ସ ଆପ୍ସ ଲକ୍ ନହେଲେ କେ ନୋଟ୍ ଲେଖିଲେ ହେବ, କିନ୍ତୁ କେ ନୋଟ୍ର ଇନଷ୍ଟଲ୍ କରିବା ପ୍ରଥମେ। ଫାଷ୍ଟ ଏଇଟା 3 ଏମ୍ବିର ବହୁତ ଭଲ ଆପ୍ସଟା। ତମେ ଜାଣିଛ, ଏଇ ଆପ୍ସରେ କି ବଟନ୍କୁ ନେଇ, କି ବଟନ୍ କି ଆପ୍ ଡାଉନ୍କୁ ନେଇକି ଲକ୍ ପକାଯାଏ। ବହୁତ ଭଲ ଆପ୍ସଟା। ଯେଉଁଟା ବ୍ୟାକ୍ ଯିବା, ନହେଲେ ଡାଇରେକ୍ଟ ଓପନ୍ କଲେ ହେବ। ସୋ କେ ନୋଟ୍, କେ ନୋଟ୍ରେ ଯାଇ ଓପନ୍ କରିବା, ନେକ୍ସଟ କରିବା, ନେକ୍ସଟ କରିବା। ଯେଉଁଟା ଲେଖା ଅଛି ସେଇଟା ପଢ଼ିକରି ଲକ୍ ପକାଇବ। ନେକ୍ସଟ କରିବା, next, get set of password। ତୁମେ ଯେତେ ଥର ପକାଇବାକୁ ଚାହୁଁଛ, ଯେମିତି କେତେ ଥର, ଦୁଇ ଥର ନା ତିନି ଥର? ଦୁଇ ଥର ପକାଇବାକୁ ଚାହିଁଲେ ଦୁଇ ଥର ପକାଇ ପାର। କିର ଡାଉନ୍ ନହେଲେ ଅଫ୍ ବଟନ୍କୁ ଟଚ୍ କରି କିର ମୁଁ ଦୁଇଟାକୁ ଉପରେ ପକାଇ ଦେଉଛି। ଦୁଇ ପକାଇକରି ଦୁଇ ଥର ଉପରେ ମାରୁଛି। ଅଫ୍ଟା ଦୁଇ ଥର ଦବିଦେଲି, ହେଇଗଲା। ଆଉ ଥରେ ଏଗେନ୍ କନଫର୍ମ ହେଇଗଲା। ଆନ୍ସର୍ କ'ଣ, କୋଶ୍ଚିନ୍ଟା ଗୁଡ଼ା କୋଉଟା ଗୋଟେ ପକାଇଦେବ, ୟୁନିଭର୍ସାଲ ପକାଇ ଦେଇକି ଆନ୍ସର୍ କ'ଣ ଗୋଟେ ଦେଇଦେବ ମନୀଷା। କିନ୍ତୁ ମନେ ରଖିବାର ଅଛି ଆନ୍ସର୍ଟା। ମୁଁ ପକାଇଦେଲି ଜରାଫାଲି ବୋଲି, ତ ଡନ୍ କରିଦେବା।